ବରଗିଲା ଧାମରାରୁ ବାଲେଶ୍ୱର ଜିଲ୍ଲା ଜାମୁଝାଡି ପର୍ଯ୍ୟନ୍ତ ଚାଲିଛି ରାଜ୍ୟ ରାଜପଥ ପ୍ରଶସ୍ତିକରଣ। ୟୁଏମ୍ଏସ୍ଏଲ୍ କମ୍ପାନୀ 60 କିଲୋମିଟର କାର୍ଯ୍ୟ କରିବା ରାଜ୍ୟ ସରକାରଙ୍କ ଠାରୁ ଚୁକ୍ତିପତ୍ର ସ୍ୱାକ୍ଷରିତ କରିଛି। କାମ ଶେଷ କରି ଚାଲିଛି, ଜୋରଦାର କାମ ଲାଗି ପଡିଛନ୍ତି ଶ୍ରମିକ। କାମ ଶେଷ କରି ଏକ ଟ୍ରାକ୍ଟର ଯୋଗେ ଫେରୁଥିବା ବାଟରେ ପଛରୁ ଏକ ଟିପର ଧକ୍କା ଦେବାରୁ ଟ୍ରାକ୍ଟରରେ ଥିବା ଶ୍ରମିକ ଛିଟିକି ପଡିଥିଲେ। ଆହତ 3 ଶ୍ରମିକଙ୍କୁ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଓ ପ୍ରାଥମିକ ଚିକିତ୍ସା ପରେ ଛାଡି ଦିଆଯାଇଛି। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।